କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ ଥିବା କନ୍ତେଶିର ପଞ୍ଚାୟତର ତହସିର ଗ୍ରାମରେ ଗୋପବନ୍ଧୁ ଗ୍ରାମୀଣ 2018 ଓ 19 ଯୋଜନା ଅନୁଦାନରୁ ଅଟକଳ ମୂଲ୍ୟ 4,51,000 ଟଙ୍କାର ତହସିର ଖଲିଆସର ଟ୍ୟାଙ୍କରେ ଗାର୍ଡୱେଲ ସହିତ ପଙ୍କ ଉଦ୍ଧାର ଓ ଉନ୍ନତିକରଣ କାର୍ଯ୍ୟ ନିର୍ମାଣ ଚାଲିଛି। ଏହି ପରିପ୍ରେକ୍ଷୀରେ ଟ୍ୟାଙ୍କର ମାଟି ଖୋଳା କାମକୁ କନିଷ୍ଠ ଯନ୍ତ୍ରୀ ନିଜେ ଉପସ୍ଥିତ ରହି ଠିକ୍ ଭାବରେ ତଦାରଖ କରୁଥିବା ସମୟରେ କାମ କାହିଁକି ବୋଲି ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ପ୍ରଭାସିନୀ ହରପାଲ ବିଡିଓଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଆକ୍ଚୁଆଲି କାଣା ହେଇছে? ଯାହା ଆମର ଅଭିଜ୍ଞତା କି ଆମେ ଯାହା ଦେଖୁଛୁ, ସବୁବେଳେ ଏଇଟା ତ ଆମର ଏଇ ପଡ଼ା ଲୋକ ସବୁ ଏଇନା ତାମାନେ ଗଧା ବୁଡ଼ା କରବାଟା। ତାଙ୍କର ଯେହେତୁ କୌଣସି ଲୋକର ଘରେ କୌଣସି ସୁବିଧା ନାହିଁ, ଲାଟ୍ରିନ୍ ବାଥରୁମ୍ରେ କିଛି ନାହିଁ। ଏଇନା ଆସିଲେ ଯାଇକି ସମସ୍ତେ ଏଇ ଉପରେ ନିର୍ଭର କରୁଛନ୍। ଆଉ ସରକାର ତରଫରୁ ଏଇଟା ଯଦି କରବାର ଲାଗି ଆସିছে, କାମ ବି ଚାଲିଛେ, ଜେସିବି ଚାଲିଛେ, କାମ ଅହରହ ଚାଲିଛେ। କିନ୍ତୁ ଆମେ ବି ଚାହୁଁଛୁ ଭଲ କିନା କାମ ବୋଲେ, ଆଉ କାମ ଭଲ ଚାଲିଛେ। ଏହା ସହିତ ଖଲିଆସରର ଚାରିଆଡେ ଆଡ଼ିବନ୍ଧର ଆବଶ୍ୟକତା ଥିବାବେଳେ ଏକ ଗାର୍ଡୱାଲ ଦିଆଯିବା ଦରକାର ବୋଲି ସମିତି ସଭ୍ୟା ହରପାଲ ଅଭିଯୋଗ କରିଛନ୍ତି। ଅପରପକ୍ଷରେ କନିଷ୍ଠ ଯନ୍ତ୍ରୀ ଟିକେ ପଟେଲଙ୍କୁ ପଚାରିବାରୁ ବର୍ତ୍ତମାନ କାମ ଆରମ୍ଭ ହୋଇଛି। ନା କାଣା ମା? ତ ଏଇଟା କେତେ ବର୍ଷ ହେଲାଣି ଇ ସରକେ ୟୁଜ୍ କରୁଛନ୍? 25-30 ବର୍ଷ। ତ ଏଇଟା କେତେ କେତେ, ତ ଏଇଟା ପ୍ରଥମ ଥର ହେଇছে କି ଏଇଟା? ତ ଏଇଟା ଗାଁ ସାରା ସମସ୍ତ ଲୋକ ଯାଏସନ୍, ଗାଧା ଗୁଧି କରସନ୍? ଏଇଟା ବୁଢା ବୁଢୀ ସବୁ ଲୋକ? ହଁ, ବୁଢା ବୁଢୀ ପାଖ ହେସି କି ନଦୀ ଦୂରିଆ ହେସି। ଖରା ଦିନେ ପାଣି ରହୁছে କି? ହଁ, ଖରା ଦିନେ ନାଇଁ ରହିବାର ପାଣି ଏଟା। ଠିକ୍ ଭାବରେ ତାଙ୍କ ଉପସ୍ଥିତି ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ କାମ ଚାଲିଛି। ଯଦି ଗାଁ ଉନ୍ନତି କାମରେ ବାଧା ହୁଏ, ତାହେଲେ କାମ ବନ୍ଦ କରାଯିବ ବୋଲି ପଟେଲ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବାରୁ ଏହି ଖଲିଆସର ମାଟି ଉଦ୍ଧାର କାମ ଠିକ୍ ଭାବରେ କରାଯାଉ, କାମକୁ ବନ୍ଦ କରା ନଯାଉ, ନଚେତ୍ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।